ବୟସର ଅପରାହ୍ନରେ ପାଦ ଥାପିଥିବା ଦୁଇ ବରିଷ୍ଠ ନାଗରିକ ଅମୂଲ୍ୟ ପାଢ଼ୀ ଆଉ କୃଷ୍ଣ ପାଢ଼ୀ ଦିନକେଟା ପରେ ଉଭୟଙ୍କୁ 80 ବର୍ଷ ଛୁଇଁଯିବ। ଅଧିକାଂଶ ସମୟରେ ଶରୀର ସୁସ୍ଥ ରହୁନି, ଚିକିତ୍ସା ପାଇଁ ଅର୍ଥ ଘୋର ବାଧକ ସାଜିଛି। ରାୟଗଡ଼ା ସହରର ଅମୂଲ୍ୟ ବ୍ଲଡ୍ ପ୍ରେସର ଓ ଅନ୍ୟ କିଛି ରୋଗ ପାଇଁ ମାସକୁ 2000ରୁ ଅଧିକ ଟଙ୍କାର ମେଡିସିନ୍ କିଣି ଖାଉଛନ୍ତି, ହେଲେ ଆଗକୁ ଆଉ କିଣିବା ସ୍ଥିତିରେ ନାହାନ୍ତି। ସେମିତି ରାମନାଗୁଡ଼ା ଅଞ୍ଚଳର କୃଷ୍ଣ ପାଢ଼ୀ କିଛିଦିନ ତଳେ ଜ୍ୱରରେ ପୀଡ଼ିତ ହୋଇ ପ୍ରଥମେ ଗୁଣପୁର, ତାପରେ ବ୍ରହ୍ମପୁର ଆଉ ଶେଷରେ ଆନ୍ଧ୍ରପ୍ରଦେଶରେ ଚିକିତ୍ସିତ ହୋଇ 50,000ରୁ ଅଧିକ ଟଙ୍କା ଖର୍ଚ୍ଚ କରି ଫେରିଛନ୍ତି। ଆଗକୁ ପୁଣି ଡାକ୍ତର ଦେଖାଇବାକୁ ପଡ଼ିବ, ହେଲେ ପରିବାରର ଆର୍ଥିକ ସ୍ଥିତି ଯାହା ଆଉ ଯାଇପାରିବେ କି ନାହିଁ ସନ୍ଦେହ। ତେବେ ଏଭଳି ସ୍ଥିତିରେ 70 ବର୍ଷରୁ ଉର୍ଦ୍ଧ ସବୁ ବରିଷ୍ଠ ନାଗରିକଙ୍କୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସୁବିଧା ମିଳିବ ବୋଲି ଶୁଣି ଖୁସି ହୋଇଛନ୍ତି କୃଷ୍ଣ। ସେମିତି ଠିକ୍ରେ ଚାଲବୁଲ କରିପାରୁଥିଲେ ବି ତାଙ୍କ ଭଳି ସବୁ ବରିଷ୍ଠ ନାଗରିକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ମିଳିବା ନିହାତି ଦରକାର ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲା MV42 ଗାଁର ସୁରଜିତ ପ୍ରଧାନ। ବର୍ତ୍ତମାନର ପରିସ୍ଥିତିରେ ମୋତେ ଟିକେ ଜ୍ୱର ହେଲା, ଜ୍ୱର ପରେ ସେ ଟାଇଫଏଡ୍ ବୋଲି କହିଲେ, ତାପରେ ଗୁଣପୁର ହସ୍ପିଟାଲରୁ ବରହମପୁର ରେଫର ହେଲା, ବରହମପୁର ମେଡ଼ିକାଲ କଲେଜ। ସେଇଠି ସେମାନେ କହିଲେ ତମେ ଆଉ ଟିକେ ବେଟର ଜାଗାକୁ ଯାଅ। ବିଶାଖାପାଟନା ଗଲୁ ଥରେ, ଦ୍ୱିତୀୟ ଥର ଗଲୁ, ଏବଂ ଦ୍ୱିତୀୟ ଥର ଗଲା ପରେ ଯାହା ଥିଲା ପଇସା ପତ୍ର ସବୁ ଯାକ ଦୁର୍ବଳ ହେଇଗଲା, ପାଖାପାଖି 50,000 ଟଙ୍କା ଖର୍ଚ୍ଚ ହେଲା। ଏବେ 20 ତାରିଖ ବୋଲେ 30 ତାରିଖ ଯିବାକୁ ପଡ଼ିବ। ସେ ଦେଖିଲେ, ଦେଖିଲେ କହିଲେ ଆଉ କ'ଣ କରିବା କି ଫର୍ଦର ପଇସା ତମେ ଆରେଞ୍ଜ କରିପାରିବ ବୋଲେ ଆଉ କ'ଣ କରିବ ଦେଖିବା ବୋଲେ। ବର୍ତ୍ତମାନ ପରିସ୍ଥିତିରେ ଆଉ କ'ଣ କରିବ ଭଗବାନଙ୍କର ଇଚ୍ଛା, ପଇସା ତ ନାହିଁ ଦେଖିବା। କିନ୍ତୁ ମୁଁ ଗୋଟିଏ ଭିତରେ ଶୁଣିଲି ଯେ ପ୍ରଧାନମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଯୋଜନା ଅଛି ଯେଉଁଟାକି 70 ଏବଂ ବୟସ୍କ ଲୋକମାନଙ୍କ ପାଇଁ ବୋଲିକି, ବୃଦ୍ଧ ଲୋକ ପାଇଁ ବୋଲିକି ସେଇଟା ଲାଗୁ ହେଉଛି। ସେଇଟା ଯଦି ଆପଣମାନେ ସୁବିଧା କଲେ, ମୋତେ ଜଣେ ନୁହଁ, ଏ ଏରିଆର ସମସ୍ତେ ଜାଣିବେ ସୁବିଧା ପାଇଲେ। ଆମର ପଇସା ପତ୍ର ଅଭାବ, ଆମେ ବାହାରି ଯାଇପାରୁନାହୁଁ କି ଏଠି ବି ରହି ଖର୍ଚ୍ଚ କରିପାରୁନାହୁଁ। ଆମକୁ ଭାରି ଖୁସି ଲାଗିଲା ଶୁଣିକରି ପ୍ରଧାନମନ୍ତ୍ରୀ ହେଲ୍ଥ କାର୍ଡ ପାଇଁ ଗୋଟେ ସୁବିଧା କରିଛନ୍ତି, ଆଉ ଆକୁ ନେଇ ଜଲ୍ଦି ଯଦି ଷ୍ଟାର୍ଟ କରିବେ ତାହେଲେ ଆମେ ଉପକୃତ ହବୁ ଭାରି। ଦେଶର ସମସ୍ତ ନାଗରିକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିଶ୍ରୁତି ଅନୁସାରେ ସାରା ଦେଶରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଛି। ହେଲେ ଏହି ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବରିଷ୍ଠ ନାଗରିକଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆସିଛି। ଏମିତିକି ଏଥିପାଇଁ ଗତ ସେପ୍ଟେମ୍ବର 11 ତାରିଖରେ କେନ୍ଦ୍ର କ୍ୟାବିନେଟ୍ରେ ବି ମଞ୍ଜୁରୀ ମିଳିସାରିଛି, ହେଲେ ଏ ଯାଏଁ ହିତାଧିକାରୀଙ୍କୁ ମିଳିନି ସେ ସ୍ୱାସ୍ଥ୍ୟ ବୀମା କାର୍ଡ। କେବେ ମିଳିବ ଚିକିତ୍ସା ସୁବିଧା, କାହିଁକି ହେଉଛି ବିଳମ୍ବ, ଏଭଳି ନାନାଦି ପ୍ରଶ୍ନ ଭିତରେ ଆମକୁ ସୂଚନା ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଥିଲେ, ଚଳିତ ଆର୍ଥିକ ବର୍ଷରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ହେବା, ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ହିତାଧିକାରୀଙ୍କୁ ଗୋଟିଏ କାର୍ଡ ଜାରି ହେବ। ଆକଳନ ଅନୁସାରେ ରାଜ୍ୟରେ 3.5 କୋଟି ଲୋକଙ୍କୁ ଏହି କାର୍ଡ ମିଳିବ। ଯେହେତୁ ରାସନ କାର୍ଡ ପାଇଁ EKYC ଚାଲିଛି, ତେଣୁ ତାହା ସରିବା ପରେ ହିତାଧିକାରୀଙ୍କ ସଂଖ୍ୟା ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତା ସହ ଅନ୍ୟ ଏକ ବଡ଼ ସୂଚନା ଦେଇ କହିଛନ୍ତି, ପୂର୍ବରୁ BSKY ଯୋଜନାରେ 957 ହସ୍ପିଟାଲରେ ଲୋକଙ୍କୁ ଚିକିତ୍ସା ସୁବିଧା ମିଳୁଥିଲା, ହେଲେ ଆୟୁଷ୍ମାନ ଯୋଜନାରେ ଦେଶର 27,000ରୁ ଉର୍ଦ୍ଧ୍ୱ ଅନୁବନ୍ଧିତ ହସ୍ପିଟାଲରେ କାର୍ଡଧାରୀ ଚିକିତ୍ସିତ ହୋଇପାରିବେ। ଲୋକଙ୍କ ସୋସିଆଲ ସିକ୍ୟୁରିଟି ପାଇଁ ଏଇଟା ଗୋଟେ ବଡ଼ ବିରାଟ ପଦକ୍ଷେପ, ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଯେ 70 ବର୍ଷ ଉପରେ ଆୟୁଷ୍ମାନ ଭାରତ ଯୋଜନାରେ ସୁବିଧା ପାଇବେ, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆୟୁଷ୍ମାନ ଭାରତ ଯୋଜନା ଏବଂ ଷ୍ଟେଟ୍ ରନ୍ ପ୍ରୋଜେକ୍ଟ ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଏ ଦୁଇଟା ମିଶିକିରି ଆମର ଗୋଟିଏ କାର୍ଡ଼ ଇସ୍ୟୁ ହେବ, ଏବଂ ଏଥିରେ ମଧ୍ୟ ପ୍ରାବଧାନ ରହିବ ଯେ ଏଇ କାର୍ଡ଼ରେ ଆମେ ପାଖାପାଖି ଓଡ଼ିଶାର 3.5 କୋଟି ଇଣ୍ଡିଭିଜୁଆଲ ଲୋକଙ୍କୁ କାର୍ଡ଼ ଦେବୁ, ଏବଂ ଯେଉଁ ଲାଇନ୍ରେ ଆୟୁଷ୍ମାନ ଭାରତ ଯୋଜନାର 70 ବର୍ଷ ଉପରେ ସୁବିଧା ପାଇବେ ସେଭଳିଆ ସେ କାର୍ଡ଼ରେ ମଧ୍ୟ ପ୍ରାବଧାନ ରହିବ। ରାସନ କାର୍ଡ଼ର EKYC କାମ ଚାଲି, ଏଥିରୁ ଆମେ ସଠିକ୍ ଆକଳନ କଲାପରେ ଆମେ ଜଣାପଡ଼ିବ। ଆମେ ମଧ୍ୟ ଘୋଷଣା କରିଛୁ ଯେ 3.5 କୋଟି ଯେଉଁ ଇଣ୍ଡିଭିଜୁଆଲ୍ସ ସମସ୍ତେ 27,000 ହେଲ୍ଥ କେୟାର ଇନଷ୍ଟିଚ୍ୟୁସନ୍ରେ ତାଙ୍କର ଅନୁବନ୍ଧିତ ଭାରତ ସାରା ଭାରତବର୍ଷରେ ତାର ଚିକିତ୍ସା ପାଇପାରିବେ। ରାଜ୍ୟରେ ପୂର୍ବ ସରକାର ଅମଳରେ BSKY କାର୍ଡ ପ୍ରଚଳନ ହେଉଥିଲା, ଆଉ ସେଥିରେ କେବଳ ଯୋଜନାରେ ଅନ୍ତର୍ଭୁକ୍ତ ପରିବାର ସଦସ୍ୟଙ୍କୁ ହିଁ ଚିକିତ୍ସା ସୁବିଧା ମିଳୁଥିଲା। କିନ୍ତୁ ମୋଦି ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 70 ବର୍ଷରୁ ସବୁ ଆୟୁର୍ବର୍ଗର ବରିଷ୍ଠ ନାଗରିକଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଗୁଣପୁରରୁ ରାକେଶ ପାଢ଼ୀ ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।